ଏଥର ବାତ୍ୟା ହେଲେ ବି କଟିବନି ଲାଇନ୍। ମାଟି ତଳେ ବିଛାଇ ଦିଆଯିବ ଇଲେକ୍ଟ୍ରିକ୍ ତାର, ପ୍ରସ୍ତୁତ କରୁଛନ୍ତି ସରକାର। ଝଡ଼ ତୋଫାନ, ବନ୍ୟା ବାତ୍ୟା ଆସିଲେ ବି ଆଉ ପଡ଼ିବନି ଫରକ। 9,000 କୋଟି ଟଙ୍କାର ବିଶାଳ ପ୍ରକଳ୍ପ ପାଇଁ ସଜ ହେଉଛନ୍ତି ସରକାର। ଏଥର ବାତ୍ୟା ହେଲେ ବି କଟିବନି ଲାଇନ୍। ଶୁଣିବା ପାଇଁ ଆଶ୍ଚର୍ଯ୍ୟ ଆଉ ଅବିଶ୍ୱାସ ଲାଗୁଥିଲେ ମଧ୍ୟ କଥାଟି ସମ୍ପୂର୍ଣ୍ଣ ସତ। ଓଡ଼ିଶାର ଲୋକମାନଙ୍କୁ ସୁବିଧା ଦେଇ ସେମାନଙ୍କ ମନ କିଣିବାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ପଦକ୍ଷେପ ନେଉଛନ୍ତି। ପୁଣି ଥରେ ବିଜେପି ସରକାରକୁ ଶାସନ କ୍ଷମତାକୁ ଆଣିବା ପାଇଁ ଲାଗି ପଡ଼ିଛନ୍ତି। ଆଗକୁ ଝଡ଼ ଝଞ୍ଜା ପବନ କି ବଡ଼ ଧରଣର ପ୍ରାକୃତିକ ବିପର୍ଯ୍ୟୟ ହେଲେ ମଧ୍ୟ ଲାଇନ୍ ଆଉ କଟିବ ନାହିଁ। ଓଡ଼ିଶାରେ ବିଦ୍ୟୁତ୍ ଭିତ୍ତିଭୂମିକୁ ଅଧିକ ସୁଦୃଢ଼ ଓ ବିପର୍ଯ୍ୟୟକୁ ସମ୍ଭାଳିବା ଭଳି ଶକ୍ତିଶାଳୀ କରିବା ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ବିଶେଷ କରି ଉପକୂଳ ଓଡ଼ିଶାରେ ଘୂର୍ଣ୍ଣିଝଡ଼ ଓ ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ବିଦ୍ୟୁତ୍ ସେବା ପ୍ରଭାବିତ ହୋଇଥିବାରୁ ଏହାକୁ ରୋକିବା ପାଇଁ 9,755 କୋଟି ଟଙ୍କାର ଏକ ବିଶାଳ ପ୍ରକଳ୍ପ କରାଯିବ। ଏନେଇ ଏକ ପ୍ରସ୍ତାବ କେନ୍ଦ୍ର ସରକାରଙ୍କ ଜାତୀୟ ବିପର୍ଯ୍ୟୟ ନିବାରଣ ପାଣ୍ଠି ଅଧିନରେ ଦାଖଲ କରାଯାଇଛି। ଏହି ପ୍ରସ୍ତାବିତ ମୋଟ ବ୍ୟୟବରାଦ ମଧ୍ୟରୁ ବିଦ୍ୟୁତ୍ ବିତରଣ କେନ୍ଦ୍ର ପାଇଁ 6,000 କୋଟି ଟଙ୍କା ଏବଂ ସଞ୍ଚରଣ କ୍ଷେତ୍ର ପାଇଁ 3,755 କୋଟି ଟଙ୍କାର ନିବେଶ ଲକ୍ଷ୍ୟ ରଖାଯାଇଛି। ଉପକୂଳ ଓଡ଼ିଶାରେ ବାରମ୍ବାର ଆସୁଥିବା ସାମୁଦ୍ରିକ ଝଡ଼ ଓ ଘୂର୍ଣ୍ଣିଝଡ଼ ସମୟରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୁଏ ବିଦ୍ୟୁତ୍ ଭିତ୍ତିଭୂମି। ଖୁଣ୍ଟ ଭାଙ୍ଗିବା ଓ ତାର ଛିଣ୍ଡିବା ଯୋଗୁଁ ଦିନ ଦିନ ଧରି ବିଦ୍ୟୁତ୍ ସେବା ବ୍ୟାହତ ହୋଇଥାଏ। ଏହି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ରାଜ୍ୟ ସରକାର ପ୍ରସ୍ତୁତ କରିଛନ୍ତି ମାଷ୍ଟର ପ୍ଲାନ୍। ଏହି ବୃହତ୍ ଯୋଜନା ମାଧ୍ୟମରେ ବିଦ୍ୟୁତ୍ ଲାଇନ୍ଗୁଡ଼ିକୁ ଭୂତଳ ତାରରେ ପରିଣତ କରାଯିବ। ଏହା ସହ ବାତ୍ୟା ସହ୍ୟ କରିପାରୁଥିବା ସାଇକ୍ଲୋନ୍ ରେଜିଲିଏଣ୍ଟ ଟ୍ରାନ୍ସମିଶନ ଏବଂ ବିତରଣ ବ୍ୟବସ୍ଥା ନିର୍ମାଣ କରାଯିବ। କେବଳ ସେତିକି ନୁହେଁ, ଅତ୍ୟାଧୁନିକ ସବଷ୍ଟେସନ ସ୍ଥାପନ କରାଯିବ। ହସ୍ପିଟାଲ, ପାନୀୟ ଜଳ ଯୋଗାଣ, ଜରୁରୀକାଳୀନ ସେବାଗୁଡ଼ିକୁ ପ୍ରାକୃତିକ ଦୁର୍ବିପାକ ସମୟରେ ବି ନିରବିଚ୍ଛିନ୍ନ ବିଦ୍ୟୁତ୍ ସେବା ଯୋଗାଇ ଦେବା ପାଇଁ ଏହି ପ୍ରକଳ୍ପର ଗୁରୁତ୍ୱ ଦିଆଯାଇଛି। ତେଣୁ ଆଗକୁ ମାଟି ତଳେ ତାର ବିଛାଇ ବିଦ୍ୟୁତ୍ ଯୋଗାଣ କରାଯିବ ବୋଲି ଅନୁମାନ କରାଯାଉଛି। ତେବେ ଏହି ପ୍ରକଳ୍ପ କେବେ କାର୍ଯ୍ୟକାରୀ ହେବ ଆଉ ଲୋକମାନଙ୍କୁ କେବେ ସୁବିଧା ମିଳିବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଶିକ୍ଷାର୍ଥୀ।